କହିଦେ ତୁ ଭଲ ପାଇ ଏବେ ମନରେ ଲୁଚେଇ ରଖିଦେବି ତୋତେ। ପ୍ରିୟର ସାଙ୍ଗମାନେ ପ୍ରିୟର ବନ୍ଧୁମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଖୁସିରେ ଅଛନ୍ତି ତ? ମୁଁ ଆଶା କରୁଛି ବହୁତ ଖୁସିରେ ରହିଥିବେ। ଆଜି ମୁଁ ରେସିପି ଦେଖାଇବି ଓଡ଼ିଶାର ପ୍ରିୟ ପଖାଳ ଭାତ ଦେଖାଇବିନି, ପଖାଳ ଭାତ ଲଗେଇ ଖାଇବାକୁ ବନ୍ତଳ କଦଳୀ ବଡ଼ା। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଶୀଘ୍ର ଯାଇ ପହଞ୍ଚିଯିବ। ବଡ଼ା କରିବା ପାଇଁ ଗୋଟା କଦଳୀ ହେଇଛି, ତାକୁ ସିଝେଇ ଦେବା। ବଡ଼ା କରିବା ପାଇଁ କଦଳୀ ସିଝେଇ ଦେଇଛି ଦେଖନ୍ତୁ। ଆଉ ତା ଦେହରେ ପକାଇବା ପାଇଁକା ବେସନ ଟିକେ, ଚାଉଳ ଗୁଣ୍ଡା, ଜିରା ଗୁଣ୍ଡ ଟିକେ, କଟା ପିଆଜ, କଟା କଞ୍ଚା ଲଙ୍କା, ହଳଦୀ ଲୁଣ ପକାଇ ସିଝେଇଥିଲେ। ଆଉ ଟିକେ ଖାଲି କଲର୍ ହେବା ପାଇଁ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ମିଶାଇ ଦେବା। କଦଳୀଟାକୁ ଆଗ ଫାଷ୍ଟ ଚକଟି ଦେବା। କଦଳୀ ଚକଟି ଦେଲି ସବୁ ପକେଇକିରି ବେସନ, ଚାଉଳ ଚୁନା, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ପିଆଜ ଖଣ୍ଡ ପକେଇ ଚକଟି ଦେଇକି ଗୋଲ ଗୋଲ କରିଦେବା। ତାୱା ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ସ୍ଲୋରେ ରଖିବେ, ନହେଲେ ପୋଡ଼ିଯିବ। ଓଲଟେଇ ଦେବା। ଲାଲ ହେଇଗଲାଣି ତରକାରୀ। ହାଇରେ ରଖିଲେ ତା ଭିତରେ କଞ୍ଚା ରହିବ, ମୋତେ ହେବନି। ଏମିତି ବହୁତ ସ୍ଲୋରେ ରଖିପାରିବେ, ଭିତରେ ଇଏ ହେବ, ଭାଜି ହେଇଯିବ। ଆଉ ହାଇରେ ରଖିଲେ ଉପରେ ଲାଲ ପଡ଼ିଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ, ଲତପତ ଥିବ। ଯେଉଁଟା ହେଇ ଆସିଲାଣି ଏମିତି ଗୋଟେ ଗୋଟେ ସାଇଡ଼୍ ନେଇଗଲେ ସେ ତା ଦେହରେ ହେଉଛି। ବଡ଼ ହେଲା ଆସିକି ସିଏ ଆଉ ଟିକେ ଟାଣ ହେଇଯାଇଥିବ। ଏମିତି ମୁଁ ସଦାବେଳେ କରେ। ମୁସମୁସ ହେଇଯାଇଛି, ଏ ବଡ଼ା ଗୁଡ଼ାକ ମୁସମୁସ ହେଇଯାଇଛି। ଆଗ ବଡ଼ାକୁ କଡ଼ କଡ଼ କରିବେ। ବଡ଼ା ଶେଷ। ଏ ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା, ବଡ଼ା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖାଇବା ନୂଆ ଭିଡ଼ିଓରେ। ରହୁଛି, ବାଏ।